ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ମୁଁ ଆପଣମାନଙ୍କୁ ବୁଲେଇ ଆଣିଛି ଉଦୟଗିରି। ଦେଖିବେ, ମାନେ ସମସ୍ତେ ତ ଦେଖିଥିବେ ଏ ଜାଗାଟା ଥରେ, ଦୁଇଥର, ପାଞ୍ଚ ଥର ସମସ୍ତେ ଆସିଥିବେ। ତଥାପି ଯେତେ ଆସିଲେ ନୂଆ ଲାଗେ ଏ ଜାଗାଟା। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଲା ଉଦୟଗିରି। ଉଦୟଗିରି ଏଇଟା ହେଉଛି। ପାହାଚ ଦେଇକି ଉପରକୁ ଆମକୁ ଯିବାକୁ ପଡ଼ିବ। ଟିକେ ବଡ଼ ପାହାଚ ଜାଣିଥିବେ, କଷ୍ଟ ଲାଗେ ଟିକେ ଯିବା ପାଇଁ। ଏଇଟା ଐତିହାସିକ ମାନେ ଗୋଟେ ଜାଗା, ଯେଉଁଟାକି ଆମକୁ ଅତୀତ ମନେ ପକାଇ ଦିଏ। ରାଜା ଖାରବେଳଙ୍କ ସମୟର, ପ୍ରାୟତଃ 200 ବର୍ଷର ବି, 2000 ବର୍ଷର ପୁରୁଣା ଐତିହାସିକ କିମ୍ବଦନ୍ତୀକୁ ନେଇକି ବୌଦ୍ଧ ଧର୍ମର ଗୋଟେ ସ୍ମୃତିସ୍ଥଳ, ନିବାସ ସ୍ଥଳ କି ଆପଣ ଯାହା କହିପାରିବେ, ଧ୍ୟାନସ୍ଥଳ, ଧର୍ମସ୍ଥଳ ବୌଦ୍ଧ ଧର୍ମର। ନିଶ୍ଚିତ ଭାବରେ ଆପଣ ଏ ଜାଗାକୁ ଆସିଥିବେ। ତଥାପି ବହୁତ କିଛି ଜିନିଷ ଆପଣଙ୍କୁ ମୁଁ ଆଜି କହିବି, ତ ନୋଟିସ୍ କରିନଥିବେ ସବୁ ଜାଗାକୁ। ବହୁତ ଗୁଡ଼ିଏ ଆ ଭିତରେ ଗୁମ୍ଫା ଗୁଡ଼ିକ ଅଛି, ଛୋଟ ବଡ଼ ଏଇ ବହୁତ ଗୁଡ଼ିଏ ଗୁମ୍ଫା ଅଛି ଆ ଭିତରେ। ଯେତେ ଦେଖିଲେ ଆପଣଙ୍କୁ ଭଲ ଲାଗିବ। ପୁରା ଟପ୍କୁ ଦେଖିବେ ଯାଇକି, ଯଦି ଦେଖିବେ ତ ଆପଣଙ୍କୁ ପୁରା ଦେଖାଯିବ ଭୁବନେଶ୍ୱରର ସହରଟା, ପୁରା ଆପଣଙ୍କୁ ଦେଖିପାରିବେ। ଚାଲନ୍ତୁ ଉପରକୁ, ଧୀରେ ଧୀରେ ଯିବେ। ଏଇଟା ଟିକେ କଷ୍ଟ ଲାଗେ ଯିବା ପାଇଁକି। ବାପରେ, ମୋ ଗୋଡ଼ ବି କାଟିଲାଣି ଏତିକିରେ। ଉଠାଣିଟା ନା ଟିକେ କଷ୍ଟ ଲାଗେ, ଓହ୍ଲେଇଲା ବେଳକୁ ଏତେ କଷ୍ଟ ଲାଗେନି। ଚାଲନ୍ତୁ। ଯିବା, ପୁରା ସାବଧାନ ରହିବେ। ଏଠି ବହୁତ ମାଙ୍କଡ଼ ଥାଆନ୍ତି। ଆପଣ ଯଦି କିଛି ଖାଦ୍ୟ ଆଣିଥିବେ, ତାହେଲେ ତାଙ୍କୁ ଦେବେ। ନ ଆଣିଥିଲେ ଆପଣ ବ୍ୟାଗ୍ ପତ୍ର ଟିକେ ସାବଧାନ ସହକାରେ ରଖିବେ। ମୋବାଇଲ ବି ଛଡ଼େଇ ନେଇଯାଆନ୍ତି, ତେଣୁ ହୁସିଆର। ମୋତେ ତ ଡର ଲାଗୁଛି ରେକର୍ଡ଼ କଲାବେଳକୁ, ଯଦି ମୋବାଇଲ ଛଡ଼େଇ ନେଇଯିବେ ଗଲା। ଡରି ଡରି ଯାଉଛି। ବ୍ୟାଗ୍ ଆଉ ମୋବାଇଲକୁ ନିଜ ଆୟତରେ ରଖିବେ। ଚୋର ବି ଅଛନ୍ତି ଏଠି ଆଉ ମାଙ୍କଡ଼ ବହୁତ ଦୁଷ୍ଟ ମାଙ୍କଡ଼ ଏଠି। ସାବଧାନ। ତାଙ୍କୁ ବି ତ ଖାଇବାକୁ ଦେବା କଥା, କାହିଁକିନା ତାଙ୍କୁ ବି କିଏ ଦେବ? ଆମମାନଙ୍କ ଦର୍ଶକ, କେତେ ଜଣ ଦର୍ଶକଙ୍କୁ ନେଇକି ତ ସେମାନେ ଅଛନ୍ତି ନା ନିର୍ଭରଶୀଳ। ଦେଖନ୍ତୁ, ଆଜି ପହଞ୍ଚିଗଲେ। ସେପଟେ ଦେଖାଯାଉଛି ନା ଖଣ୍ଡଗିରି। ଖଣ୍ଡଗିରି ବି ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଖଣ୍ଡଗିରି, ସେଇଟା ହେଉଛି ଜୈନ ଧର୍ମର, ଏଇଟା ହେଉଛି ବୌଦ୍ଧ ଧର୍ମର ସ୍ମୃତିସ୍ଥଳ, ଧର୍ମସ୍ଥଳ, ତ ଆପଣ ଯାହା ବି କହିପାରିବେ। ସେଥିରେ ବି ବହୁତ ଗୁଡ଼ିଏ ଗୁମ୍ଫା ଅଛି। ଏଥିରେ ବି ବହୁତ ଗୁଡ଼ିଏ ଛୋଟ ବଡ଼ କରି ଗୁମ୍ଫା ଅଛି। ଆପଣଙ୍କୁ ମୁଁ ଦେଖେଇବି, ଗୁମ୍ଫାର ନାଁ ବି ଆପଣ ଜାଣିବେ। ଏଇଟା ପ୍ରାୟତଃ ବହୁତ ବର୍ଷ ଖାରବେଳ, ରାଜା ଖାରବେଳଙ୍କ ସମୟର। ଦେଖନ୍ତୁ କି ତା ମଙ୍କି ତାର ଛୋଟ ଛୁଆକୁ ଦେଖନ୍ତୁ କେତେ କେୟାରିଂ, ଧରିକି ନେଇକି ଚାଲୁଛି। ବାପରେ, ବହୁତ ଗୁଡ଼ିଏ ଅଛନ୍ତି। ଚାଲନ୍ତୁ। ଆ ଭିତରେ ଛୋଟ ବଡ଼ ହେଇକି ବହୁତ ଗୁଡ଼ିଏ ଗୁମ୍ଫା ଆପଣ ଦେଖିବା ପାଇଁ ପଡ଼ିବ। ଆପଣ ଦେଖିବେ, ସବୁ ଗୁମ୍ଫା ଟିକେ ଏକା ପ୍ରକାର ହେଲେ ବି ଟିକେ ଟିକେ ଅଲଗା। ପ୍ରଥମରେ ଅଛି ରାଣୀ ଗୁମ୍ଫା, ତାପରେ ହେଉଛି ବାଜ ଘର, ଛୋଟ ହାତୀ ଗୁମ୍ଫା, ତାପରେ ପାତାଳପୁରୀ ଗୁମ୍ଫା, ଜୟ ବିଜୟ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ରୋଷଘର ଗୁମ୍ଫା, ଜଗଦେଶ୍ୱରୀ ଗୁମ୍ଫା, ଅଳକାପୁରୀ ଗୁମ୍ଫା, ଗଣେଶ ଗୁମ୍ଫା, ମାତେଶ୍ୱରୀ ଗୁମ୍ଫା, ହରିଦାମ, ବ୍ୟାଘ୍ର, ହସ୍ତି, ସର୍ପ, ଏମିତି ଅନେକ ଗୁମ୍ଫା ଆ ଭିତରେ ଆପଣ ଦେଖିବା ପାଇଁ ପାଇବେ। ଏବେ ଦେଖନ୍ତୁ, ପୁରା ସମତଳ ଜାଗା ଅଛି। ଏଇ ଯେଉଁ ଫ୍ରଣ୍ଟ ଗେଟ୍ଟା, ଏଇଟା ହେଉଛି ଆର୍ଟିଫିସିଆଲ, ମାନେ ତାକୁ ସପୋର୍ଟ କରିବା ପାଇଁ ଦିଆ ହେଇଛି ଅଛି। ଆଉ କିନ୍ତୁ ଏଗୁଡ଼ା ସବୁ ନ୍ୟାଚୁରାଲ, ଆଗର ବହୁତ ପୂର୍ବର। ଏଇ ଯେଉଁ ଫ୍ରଣ୍ଟ ଗେଟ୍ଟା ଏବେ ମାନେ ନ୍ୟୁ ତିଆରି ହେଇଛି। କିନ୍ତୁ ବହୁତ ଲୋକ ଅଛନ୍ତି, ଭିଡ଼ ଏଠି ତ ଯେକୌଣସି ଟାଇମ୍ରେ ବି ଆପଣ ଆସିବେ, ଭିଡ଼ ଦେଖିବା ପାଇଁ ପାଇବେ। ଏଇଟା ଦେଖନ୍ତୁ ରାଣୀ ଗୁମ୍ଫା। ରାଣୀ ଗୁମ୍ଫାଟା ତଳେ ରହିଗଲା। ଏଇଟା ହେଉଛି ଜଗଦେଶ୍ୱରୀ ଗୁମ୍ଫା। ସାରନ୍ତୁ ବଢ଼ିଆ ଲାଗେ ମାନେ ଜାଗାଟା ଯେତେ ଗଲେ ବି। ଏଇଠି ଗୋଟେ ଛୋଟ କୁନି ଝିଅଟେ ଖେଳୁଥିଲା, ବହୁତ କ୍ୟୁଟ୍ ଥିଲା। ଦେଖନ୍ତୁ ପୁରା ସାବଧାନ ସହକାରେ ଏଠି ରହିବା କଥା। ପିଲାମାନେ ବାଲାନ୍ସ ଟିକେ ଇଏ ହେଲେ ଅସୁବିଧା ହେଇଯିବ। ପୁରା କ୍ୟୁଟ୍ ପିଲାଟା ମୋତେ ଆଣ୍ଟି ଡାକିଲା, ମୋ ପାଖକୁ କିନ୍ତୁ ଆସିଲାନି। ମୁଁ ପଳେଇ ଆସିଲା ପରେ ପୁଣି ମୋତେ ଡାକିଲା। ଡାକୁଛି ପୁଣି ନଟି ଅଛି। ମୁଁ ଗଲାବେଳକୁ ଦୌଡ଼ିକି ପଳେଇ ଯାଉଛି, ମୋ ପାଖକୁ ଆସୁନି। ମୁଁ ପଳେଇ ଆସିଲା ପରେ ପୁଣି ମୋତେ ଡାକୁଛି ଆଣ୍ଟି ଆଣ୍ଟି। ପୁଣି ଗଲା ପରେ ପୁଣି ପଳେଇ ଯାଉଛି, ଖେଳୁଛି ମୋ ସହିତ। ଏଇଟା ହେଉଛି ହାତୀ ଗୁମ୍ଫା। ଆଉ ଭିତରେ ମାନେ ଏତେ ଥଣ୍ଡା ଲାଗେ। ଦେଖନ୍ତୁ କେତେ ବଢ଼ିଆ ଲାଗିବ ଆପଣଙ୍କୁ ଏ ଜାଗା। ନିଶ୍ଚିତ ଭାବରେ ଏଠି ଠିଆ ହେଲେ ଉପରେ ଆପଣଙ୍କୁ ପୁରା ସାରା ଦୁନିଆ ଦେଖାଯିବ। ଦେଖେ ପୁରା ଭୁବନେଶ୍ୱର ସହର ଏଠି ଠିଆ ହେଲେ ଦେଖାଯିବ। ସଇଲା। ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ ଜଣେଇବେ କମେଣ୍ଟ କରି। ଆଉ ଭଲ ନ ଲାଗିଥିଲେ ବି ଜଣେଇବେ, ଖରାପ ଲାଗିଲେ ବି ଜଣେଇବେ। ଯେମିତି ବି ଲାଗୁ ଆପଣ ମୋତେ ଜଣେଇବେ କେମିତି ମୋ ଭିଡ଼ିଓ ଆପଣଙ୍କୁ ଲାଗିଲା। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିନେବେ। ଆଉ ଭଲ ଲାଗିଲେ ସେୟାର କରିବେ। ଏତିକିରେ ରହୁଛି।